ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ମନୋଜ ରଥ, ରାଷ୍ଟ୍ରୀୟ ସଂଯୋଜକ ରାମରାଜ୍ୟ ପରିଷଦ। ଉତ୍କଳ ପ୍ରାନ୍ତ ହେଉ ବା ସମଗ୍ର ଭାରତ ହେଉ, ଦିନେ ବିଶ୍ୱଗୁରୁର ସ୍ଥାନ ନେଇଥିଲା, ଯାହାର କାହାଣୀ ଆମେ ଇତିହାସରେ ପଢ଼ୁ। କିନ୍ତୁ ପରିତାପର ବିଷୟ ଯେ ଭାରତ ବର୍ତ୍ତମାନ ବୌଦ୍ଧିକ ପରାଧୀନତା ଆଡ଼କୁ ଗତି କରୁଛି। ଯଦିଓ ଆମେ ଆମର ସୀମାକୁ ସୁରକ୍ଷିତ ରଖିପାରୁଛେ, କିନ୍ତୁ ଆମର ନୀତି ଆଦର୍ଶର କଥାକୁ ଆମେ ଜଳାଞ୍ଜଳି ଦେଇଦେଇଛେ। ଆମର ଦେବୀ ଦେବତାଙ୍କ କଥା, ଶାସ୍ତ୍ରର କଥା ଏବଂ ମହାପୁରୁଷମାନଙ୍କ କଥାକୁ ଆମେ ଏଡ଼େଇ ଦେଇ ପାଶ୍ଚାତ୍ୟ ପରମ୍ପରାକୁ ଅନ୍ଧାନୁକରଣ କରି ବିକାଶ ନାଁରେ ବିନାଶ ଆଡ଼କୁ ଗତି କରୁଛେ। ଗୋଟେ ଛୋଟିଆ ବିଷୟ ପ୍ରତି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି। ଆଶା କରିବି ଆପଣମାନେ ମୋର ଏ କଥାକୁ ଆପଣଙ୍କ ଚିନ୍ତନକୁ ନେବେ। ନିଶ୍ଚିତ ଭାବରେ କିଛି ଭଲ କଥା ବା ଭଲ ଚିନ୍ତନ ଆମ ମନକୁ ଏ ଭାରତର ହୃତ ଗୌରବକୁ ଫେରାଇ ଆଣିବା ପାଇଁ ବାହାରିବ, ନିଷ୍କର୍ଷ ବାହାରିବ। କଥାଟି ଏଇଭଳି, ଯଦି ଆମେ ପ୍ରକୃତରେ ବିକାଶ କରୁଛେ, ତେବେ ଆମର ମୂଳ ପ୍ରାକୃତିକ ଜିନିଷ ଯାହାକୁ ଆମେ କହୁଛୁ ଜଳ, ତାହା ଆଜି ଆମେ ବୋତଲ ମାଧ୍ୟମରେ 20 ଟଙ୍କାରେ କିଣୁଛୁ ବା 100 ଟଙ୍କାରେ କିଣୁଛୁ। ଦିଲ୍ଲୀକି ଆମେ କହୁଛୁ ଏଇଟା ହେଉଛି ବିଶ୍ୱର ଅନ୍ୟତମ ପ୍ରଦୂଷିତ ସହର। ଏଠି ପ୍ରତିଦିନ ଶତାଧିକ ଲୋକ ବିଭିନ୍ନ ରୋଗରେ ପ୍ରଦୂଷଣ କାରଣରୁ ମୃତ୍ୟୁବରଣ କରନ୍ତି। ଯେଉଁ ସୂର୍ଯ୍ୟ ଭଗବାନଙ୍କର କିରଣ ଆମ ଦେହରେ ବିଭିନ୍ନ ରୋଗକୁ ଉପଶମ କରିଥାଏ ଏବଂ ଖାଦ୍ୟ ସୃଷ୍ଟି କରିବାରେ ସହାୟତା କରିଥାଏ ଗଛପତ୍ର ଆଦିରେ, ସେଠି ଆମେ କହିଲୁଣି ଯେ ଓଜନ ଲେୟରରେ ଛିଦ୍ର ହେଇଗଲାଣି ଏବଂ ତାର କିରଣ ଆମ ଉପରେ ପଡ଼ିଲେ ଆମେ ବିଭିନ୍ନ ରୋଗରେ ସଂକ୍ରମିତ ହେବା। ତେଣୁ ପବନ ଠାରୁ ଆରମ୍ଭ କରି, ପାଣି ଠାରୁ ଆରମ୍ଭ କରି, ସୂର୍ଯ୍ୟ କିରଣ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ବିକୃତି ଆସିଯାଇଛି। ଆମେ ବର୍ତ୍ତମାନ କୃଷି ପ୍ରଧାନ ଦେଶ ଭାରତ। ଭୂମି କଥା ନେବା, ଯେଉଁ ଭୂମି ପ୍ରାକୃତିକ ଉପାୟରେ ଆମକୁ ଖାଦ୍ୟ ଯୋଗାଉଥିଲା, ଆମେ ବର୍ଷ ତମାମ ତା ଦେହରେ ଫର୍ଟିଲାଇଜର ବା କେମିକାଲର ପ୍ରୟୋଗ କରୁଛୁ ଏବଂ ଆମର ଖାଦ୍ୟ ତା ଦେହରୁ ପାଉଛୁ। କିଛି ଦିନ ପରେ ଆମେ ଦେଖିବା ଏ ଭୂମିର ଉର୍ବରତା ଶୂନ୍ୟ ହେଇଯାଇଥିବ, ଏ ଭୂମି ବନ୍ଧ୍ୟା ହେଇଯାଇଥିବ। ଧରତୀ ମାତା ଆମେ କହୁଛୁ, ଗୋ ମାତା ଆମେ କହୁଛୁ, ଗଙ୍ଗା ମାତା ଆମେ କହୁଛୁ। ଗୋ ମାତା ଆମେ ପୂଜନ କରୁଛୁ, ପ୍ରଣାମ କରୁଛୁ, ତାର କ୍ଷୀରକୁ ମା ଭଳିଆ ଆମେ ସେମିତି ପାନ କରୁଛୁ ଏବଂ ସୁସ୍ଥ ନାଗରିକ ଟିକେ ହେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଗାଈଟି ବୁଢ଼ୀ ହେଇଗଲେ ଆମେ କଂସେଇଖାନାରେ ବିକି ଦେବା ପାଇଁ ମନସ୍ଥ କରୁଛୁ। ଏଇ ହେଉଛି ଆଜିର ବିକାଶର ପରିଭାଷା। ଯେଉଁ ବିକାଶ ଆମକୁ ଶିଖାଉଛି ଯେ ବୁଢ଼ୀ ଗାଈଟି ଯାହାକୁ ଆମେ ମା ବୋଲି ପ୍ରଣାମ କରୁଥିଲେ, ସେ ବୁଢ଼ୀ ହେଇଗଲେ ଆମେ ତାକୁ କେତେ ଟଙ୍କାରେ ବିକିଦେବା, ସେଇ ବିକାଶ ଆମକୁ ନେଇକି ପହଞ୍ଚି ଯାଇଛି ଯୋଉଠିକି ଆମେ ଶୁଦ୍ଧ ପବନ, ପାଣି ଏବଂ ଆକାଶ ମଧ୍ୟ ପାଇପାରୁନୁ। ଯୌଥ ପରିବାରର ବିଲୋପ ଘଟିଲାଣି। ମୁଁ, ମୋ ସ୍ତ୍ରୀ, ମୋ ପିଲା, ଏଇ ହେଉଛି ମୋର ପରିବାର। ମୋ ନିଜ ବାପା, ନିଜ ମା, ଜେଜେବାପା, ଜେଜେମା, ସେମାନେ ହେଉଛନ୍ତି ବୃଦ୍ଧାଶ୍ରମର ଆଶ୍ରୟୀ। ଏଇ ହେଉଛି ଆମର ବିକାଶର ପରିଭାଷା। ଗୋଟିଏ କଥା ଆପଣମାନଙ୍କୁ ମୁଁ ନିଶ୍ଚିତ ଚେତାଇ ଦେବା ପାଇଁ ଚାହିଁବି। ପୁରୁଣା କାଳରେ ପ୍ରାଚୀନ ଶାସ୍ତ୍ରରେ ବା ଧର୍ମଗ୍ରନ୍ଥରେ ଆମେ ଦେଖୁଛେ ଯେଉଁ ରାଜାମାନେ ଶାସନ କରୁଥିଲେ, ତାଙ୍କ ଶାସନ କାଳରେ ଅକାଳ ବାର୍ଦ୍ଧକ୍ୟ କାହାର ନଥିଲା, ଅକାଳ ମୃତ୍ୟୁ କାହାର ନଥିଲା। କୋଉ ବାପା ତା ପୁଅର ଶବ ଜଳାଇବା ପାଇଁ ଶ୍ମଶାନକୁ ଯାଉନଥିଲା। ସର୍ବହିତପ୍ରଦ ଶାସନତନ୍ତ୍ର ଥିଲା। ସ୍ଥାବର ଜଙ୍ଗମ ପ୍ରାଣୀ ଠାରୁ ଆରମ୍ଭ କରି ସମସ୍ତେ ଆନନ୍ଦରେ କାଳାତିପାତ କରୁଥିଲେ। ରାଜାମାନଙ୍କର ଅନେକ ଦୃଷ୍ଟାନ୍ତ ରହିଛି ଯେଉଁମାନେ ପ୍ରଜା ହିତ ପାଇଁ ନିଜର ସମସ୍ତ ତ୍ୟାଗ କରିଛନ୍ତି। ନିଜର ପୁତ୍ର ଠାରୁ, ପତ୍ନୀ ଠାରୁ ଆରମ୍ଭ କରି ସମ୍ପଦ ଠାରୁ, ରାଜ୍ୟ ଠାରୁ ସବୁ ଜିନିଷ ତ୍ୟାଗ କରିଛନ୍ତି, କେବଳ ପ୍ରଜାମାନେ ସୁରକ୍ଷିତ ରହିବେ, ପ୍ରଜାମାନେ ହିତରେ ରହିବେ। ଯଥା ରାଜା ତଥା ପ୍ରଜା। ଆଧୁନିକ ଭାରତ ବର୍ଷରେ ସ୍ୱାଧୀନତା ପରେ ଆମେ ଦେଖୁଛୁ ଯେ ଆମର ଯେଉଁମାନେ ଶାସକ ଲୋକତାନ୍ତ୍ରିକ ପଦ୍ଧତିରେ ବା ଗଣତନ୍ତ୍ରରେ, ସେମାନେ ପୁଞ୍ଜିବାଦୀ ହେବାକୁ ଚେଷ୍ଟା କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନେତା ହୁଅନ୍ତୁ, ସମସ୍ତଙ୍କର ମନରେ ଲାଳସା ଯେ ଆମେ ଅଧିକରୁ ଅଧିକ ଧନ ଯୋଗାଡ଼ କରିବୁ ଏବଂ ଏଇ ଯେଉଁ ଚୁନାବ ରାଜନୀତି ବା ଭୋଟ ରାଜନୀତିର ଲୋକମାନଙ୍କୁ ପ୍ରଲୋଭିତ କରି ଆହୁରି ଅଧିକ ଦିନ ପର୍ଯ୍ୟନ୍ତ କ୍ଷମତାଶାଳୀ ରହିବୁ। ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର ଯେ ବିକାଶ ନାଁରେ ଏ ବିନାଶର ଯେଉଁ ତାଣ୍ଡବ ନୃତ୍ୟ ଚାଲିଛି, ତାକୁ ଆମେ ବନ୍ଦ କରିବା ପାଇଁ ପଡ଼ିବ। ଆପଣମାନେ ଜାଣନ୍ତି, ଶାସ୍ତ୍ରରେ ଯେଉଁ ନୀତି ନିୟମ ଉଲ୍ଲେଖ କରାଯାଇଛି ତା ଅନୁସାରେ ଯଦି ଆମେ ଶାସନ ଦେବା ଲୋକମାନଙ୍କୁ, ସେ ନ୍ୟାୟ ପ୍ରଣାଳୀ ହେଉ ବା ବିବାହ ପ୍ରଥା ହେଉ ବା ଆମର ଶିକ୍ଷା ପ୍ରଥା ହେଉ, ସବୁଥିରେ ଆମେ ସୁଫଳ ପାଇପାରିବା ଏବଂ ଭାରତ ପୁନଃ ବିଶ୍ୱଗୁରୁ ପଦରେ ଅଧିଷ୍ଠିତ ହେବ। କିନ୍ତୁ ଆମେ ପାଶ୍ଚାତ୍ୟ ଅନୁକରଣ କରିବା କେବେ ଛାଡ଼ିବୁ, ସେଇଟା ଆଜି ନିଷ୍ପତ୍ତି ନେବା ପାଇଁ ପଡ଼ିବ। ବନ୍ଧୁଗଣ, ଗୋଟିଏ ବିଷୟ ପ୍ରତି ଆପଣମାନଙ୍କର ପୁନର୍ବାର ଦୃଷ୍ଟି ଆକର୍ଷଣ କରିବି। ଭାରତକୁ ଯେଉଁମାନେ ଆମକୁ ନିଜର ବଳିଦାନ ଦେଇ ସ୍ୱାଧୀନ କରିଛନ୍ତି, ମଙ୍ଗଲ ପାଣ୍ଡେ ହୁଅନ୍ତୁ, ମହାରାଣା ପ୍ରତାପ ହୁଅନ୍ତୁ ବା ଶିବାଜୀ ହୁଅନ୍ତୁ, ତାଙ୍କ ସ୍ୱପ୍ନର ଭାରତ ବର୍ତ୍ତମାନ କି? ଏ 70 ବର୍ଷ ଭିତରେ ଆମେ ଭାରତର ଯେଉଁ ସ୍ୱରୂପ ଦେଖୁଛୁ, ଏ ପ୍ରକୃତ ସେଇଆ ଭାରତ ଯେଉଁ ସ୍ୱପ୍ନ ଦେଖିଥିଲେ ମଙ୍ଗଲ ପାଣ୍ଡେ, ଯେଉଁ ସ୍ୱପ୍ନ ଦେଖିଥିଲେ ଶିବାଜୀ? ନା, କେବେ ନୁହେଁ। ତେଣୁ ଆମକୁ ପୁଣି ସେଇ ରାମରାଜ୍ୟ ପାଇଁ ଚିନ୍ତନ କରିବା ପାଇଁ ପଡ଼ିବ। ପରମ ପୂଜ୍ୟପାଦ ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ମହାଭାଗ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ରାମରାଜ୍ୟ ପରିଷଦ ନାମରେ ଧର୍ମ ସମ୍ରାଟ କରପାତ୍ରଜୀଙ୍କ ଦ୍ୱାରା ଗଠିତ ହୋଇଥିବା ସଂସ୍ଥାଟିର ପୁନର୍ଗଠନ କରିଛନ୍ତି। ରାମରାଜ୍ୟ ପରିଷଦ ମୂଳତଃ ରାଜନୈତିକ ଦଳ ଥିଲା, କିନ୍ତୁ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ତାକୁ ଏକ ଅଣରାଜନୈତିକ ଦଳ ଭାବରେ, ଅଣରାଜନୈତିକ ସଂସ୍ଥା ଭାବରେ ଗଢ଼ି ତୋଳିଛନ୍ତି। ମୂଳ ଲକ୍ଷ୍ୟ ହେଉଛି ଧର୍ମ ନିୟନ୍ତ୍ରିତ, ଧର୍ମ ଦ୍ୱାରା ନିୟନ୍ତ୍ରିତ ହେବ ଆମର ଶାସନତନ୍ତ୍ର। ଧର୍ମ ନିୟନ୍ତ୍ରିତ, ପକ୍ଷପାତ ବିହୀନ, ସନାତନ ସର୍ବହିତପ୍ରଦ ଶାସନତନ୍ତ୍ରର ପ୍ରତିଷ୍ଠା। ଧର୍ମ ନିୟନ୍ତ୍ରିତ କେମିତି ହେବ ନା, ଆମେ ଯଦି ପାରମ୍ପରିକ ଆଚାର୍ଯ୍ୟମାନଙ୍କର ମାର୍ଗଦର୍ଶନ ଏ ଶାସନକୁ ଚଲେଇବା। ମୋତେ ଆପଣମାନେ ଗୋଟିଏ ମାତ୍ର ଉଦାହରଣ ଦିଅନ୍ତୁ ଯେଉଁଠିକି ଆମର ଶାସକମାନେ କୌଣସି ପାରମ୍ପରିକ ଆଚାର୍ଯ୍ୟମାନଙ୍କ ମାର୍ଗଦର୍ଶନରେ ଶାସନ ଚଲାଉଛନ୍ତି। ଆପଣ ଗୋଟିଏ ମାତ୍ର ଉଦାହରଣ ପାଇବେ ନାହିଁ। ଯଦି କୌଣସି ନେତା ବା ଶାସକ କୌଣସି ସନ୍ଥଙ୍କ ପାଖକୁ ଯାଉଛନ୍ତି, ପରମ୍ପରା ପ୍ରାପ୍ତ ଗାଦି ବା ପୀଠକୁ ଯାଉଛନ୍ତି, କେବଳ ପ୍ରଚାର ବା ଭୋଟ ଆଶାରେ ହିଁ ଯାଉଛନ୍ତି। ତାଙ୍କର ମାର୍ଗଦର୍ଶନକୁ ସେଇଟାରେ ସେ ଥୋଇ ଦେଇକି ପଳେଇ ଆସୁଛନ୍ତି ଏବଂ ନିଜର ମନମାନି କରୁଛନ୍ତି, କେମିତି ମୁଁ ପୁଣି 5 ବର୍ଷ ଆଉ ଗାଦିରେ ରହିବି। ତେଣୁ ଆମକୁ ପରିସ୍ଥିତି ସୃଷ୍ଟି କରିବା ପାଇଁ ପଡ଼ିବ, ଚିନ୍ତା କରିବା ପାଇଁ ପଡ଼ିବ ଯେ ପୁନର୍ବାର ଆମ ଶାସକମାନେ କେମିତି ଆଚାର୍ଯ୍ୟମାନଙ୍କର ସେଇ ବୈଦିକ ବିଧାରେ ବା ଶାସ୍ତ୍ର ସମ୍ମତ ନୀତି ନିପୁଣ ହେଇଥିବା ଶାସକମାନଙ୍କୁ ସୃଷ୍ଟି କରିବେ ଏବଂ ଆମେ ଗୋଟେ ସୁନ୍ଦର ଭାରତବର୍ଷର ପୁନର୍ବାର ଏଠାରେ ଉଦ୍ଭାସିତ ହେବାକୁ ଦେଖିବାକୁ ପାଇବା ଏବଂ ଯେଉଁଠିକି ସମସ୍ତେ ସୁଖ ଶାନ୍ତିରେ ରହିବେ ଏବଂ ରାମ ରାଜ୍ୟର ପ୍ରତିଷ୍ଠା ହେବ। ତେଣୁ ମୋର ଆପଣମାନଙ୍କ ଠାରେ ଆଗ୍ରହ ଯେ ଆପଣମାନେ ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଆପଣମାନେ ସାଧାରଣ ଜନତାଙ୍କ ଠାରୁ ନିଶ୍ଚିତ ଭାବରେ ଆଉ ଟିକେ ଆଗକୁ ଯାଇ ଚିନ୍ତା କରିବେ ଏବଂ ଏ ଭାରତବର୍ଷକୁ ବିଶ୍ୱଗୁରୁର ମର୍ଯ୍ୟାଦା ଦେବା ପାଇଁ ଆପଣମାନଙ୍କର ସହଯୋଗ ଦେବେ ଏବଂ ମୁଁ ମଧ୍ୟ ସମୟ ସମୟ ଆପଣମାନଙ୍କ ସହିତ ଏଭଳି ଯୋଗାଯୋଗ ନିରନ୍ତର କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।